नमस्कार, प्रश्नकाल को स्वागत करुच्छी मु शांतिभूषण। आज प्रश्नकाल प्रसंग रही पिपिली युद्ध। प्रचार उष्मता आरंभ न होणु हिंसार छाप देखा मिलला पिपिली उपनिर्वाचन। रायगीरपुर एक अंचल आज बीजेपी कर्मी बा बीजेपी सपोर्टर बीजेडी कर्मी माने आक्रमण करथिबार अभियोग होईछि, किंतु परवर्ती समय ये मामला आहुरी आगू जाई थाना को उभय बीजेपी एवं बीजेडी मुहांमुही परिस्थिति सृष्टि करछन्दी। आज दिन तमाम बीजेपी पक्षरु थाना आगे धारणा दिया जाइथिला एवं परे ताकु काउंटर करिया पई बीजेडी रो किछि कर्मी सेमाने मध्य जाई हो हल्ला करथिले, सेमाने मध्य अभियोग करथिले जे तांको कर्मी को ऊपर मध्य आक्रमण होईछि। प्रकृत सत कथा कौन, पुलिस भूमिका कौन अच्छी, वर्तमान स्थिति कौन, ये सबक नहीं आज आलोचना पिपिली युद्ध। आम सब जो मैंने रोचे से परिचय कर दूसरी सिप्रा बाजपेयी बीजेपी नेत्री रे प्रशांत शतपथी कांग्रेस मुखपात्र सहित रविदास वरिष्ठ सांबादिक आम सहित सामिल होती शुभेन्दु मंगराज बीजेडी जुवनेता से सामिल होते किसी समय पर समस्त को स्वागत करुच्छे आलोचना को। प्रथम सिप्रा मैडम आपण जहाँ घटना आज घटला आप थाना एतला देवाई जाइए और शेषर सन्धार एसपी आपण को प्रतिश्रुति धारणा उठातु आपण दाबी पूरण हे आप कौन दाबी करुले एसपी आपन को कौन कही कौन प्रतिश्रुति सिप्रा मैडम। आज्ञा, जो पिला उपरे आक्रमण होता तार अरेस्ट जो आक्रमण करता तार अरेस्ट दाबी करने आज भाजपा को धारणार बसियापाई पड़ा। एटा तो प्रकृत बहुत बड़ निंदनीय जिनस अच्छी। प्रशासन जदि गोटे पक्ष हो कि राजनैतिक महल रो गोटे दल को सपोर्ट करा बहुत कष्टर कथा। कथ रुजुला मात्र अरेस्ट हवा कथा थी डाक बसे पचार पर्यंत अरेस्ट होना एसपी महोदय काली भितर ताको अरेस्ट करेंगे ए प्रतिश्रुति देलापर धारणाटा उठी। जहाँ भाजपा जेहेतु गोटे गणतांत्रिक गणतंत्र विश्वास कै तले प्रशासन उपर भरसा करी कि धारणा उठे आम का देखा प्रशासन दलय मत हो कम कर कि सर्वसाधारण को न्याय दबापाई काम करछ सडा काली आखी सामना को पड़े आसी। बीजेपी पाल्टा अभियोग करछि, बीजेडी रो अभियोग होछि बीजेपी कर्मी माने तांको दलर जने कर्मी को आक्रमण करछन्दि। उभय उपर इंक्वायरी हो एफआईआर तो आगो दबापाई जाइथिले ना, आमे तो शांति रो बसी कि धारणा देले अमर डिमांड थिला। आपण जदि भिडियो टी देखिबे बीजेडी वाला परे आसी थाना भितर हो हल्ला करबा अरेस्ट करबा नवीन बाबू को जयकार करबा थाना भितर इलेक्शन महल रो 15 दिन पर इलेक्शन अच्छी तांकर जो एक्टिविटीज थिला से कोन जणुतुले से कोन करिया पई चाहुतुले समस्त देखछंती अंचलवासी देखछंती लोक देखिछंती से पिलाटी बीजेपी कार्यकर्ता उपर अटैक हला बीजेडी कार्यकर्ता अटैक करले सेठी थिले आमे धारणा रो बसले एफआईआर देले परे आसी कि बीजेडी रो कार्यकर्ता सेठी हुहल्ला करछंती से भिडियोटा भी अच्छी आमे कोऑपरेट करिबुनु ए वार्ताटा तांगो नेत्री जणे दोउछंती ना जुबो नेत्री ता भिडियोटी अच्छी ना तले के हुहल्ला हुडदंग करूची हुडदंग करिबा तांकर नीति नियम रो अच्छी जोटी डर सृष्टि होती भितर आसनटी हारी जीवा से ये जिनस को जाऊँ हिंसा को जाऊँ हृदंग को जाऊँ बीजेडी प्रत्येक समय प्रशासन को व्यवहार कर समस्त को जाना ओडिशावासी बहुत भल भाव जानते ठीक अच्छे। मैडम आप आसूसी बीजेडी प्रशासन को व्यवहार करुच्ची अभियोग बीजेपी करेस मुखपात्र प्रशांत बाबू अच्छा प्रशांत बाबू आपड़ केमी देखुं एवं ठार् प्रचार आरंभ न होणु प्रचार ताती अनुभूत न होणु एबेठरु हिंसा आरंभ हो गेलानी एवं बीजेपी रो अभियोग होउछि जे प्रशासन सेठी दलीय आधार काम करुछि। सबु निर्वाचन बेले ए अभियोग बीजेपी करे कांग्रेस मध्य करे जे कळ बळ कौशल उभय कांग्रेस अभियोग करे बीजेपी अभियोग करे जोटी हारिबार स्थिति आसे सेमती अभियोग करन्ति कि ना प्रकृत रे एटा सत कथा ओडिसा राजनीति रे सेया ही हुए। नै खाली ओडिसा राजनीति रे नुवे आपण बाहर भी देखिबे एवं ओडिशा स्पेसिफिक जदि आम कह येतोटी आपणकर निर्वाचन भितर होती आप तर्जमा करेंगे आप जापर जे अभियोग संपूर्ण भाव में अमूलक नुहे ये अभियोग पचरे किसी सत्यता बिल्कुल रही शांति बाबू कथा हो जो निकटर ड्यूटी बाय इलेक्शन जापणकर बालेश्वर आर्तोल तीर्तोल आम देखी जो सेल्फ हेल्प ग्रुप्र सदस्य मैंने जो महिला मैंने सेमानकु सीधा सड़क फोन ओवर टेलीफोन एवं व्यक्तिगत भाव में धमक दि जाऊला जे बिजु जनता दल छड़ा अन्य दुईट राजनैतिक दल जो प्रार्थी मैंने अच्छा से मैंने जदि कौन सभा समिति करवाचन समय तुम सेठी जीव ना ये डायरेक्ट तक थ्रेटनिंग दि जाऊला एवं आम से अनुभव करूँ जो कोविड कटक गोटे जगार जदि आप 100 रु अधिका लोक बसबे ना
जो कटकणाटी थिला से समय रे आमे 100 लोक को लेके निर्वाचन सभा कला बेले छोट छोट सभा जतळ आमे पॉकेट रे करूथलु विभिन्न पॉकेट रे सेतिक बेले पुलिस बैन बराबर आसी के आम पाखरे पैंतरा मारथला किंतु जत बेले बिजु जनता दल रैली बाहर थुला गोटे गोटे रैली रे 400-500 लोक जाउथिले पुलिस सब देखि आखि बंद करि न देखिला बेले रहथला एमिति अनेक घटना अछि आज जो घटना तो एथुरु आपण जानि परिबे घटना निर्वाचनी हिंसा बा प्राक निर्वाचनी हिंसा बोली कुआ जाय पारे एति पई जेतु थाना भितरे उभय बीजेपी एवं बीजेडी कर्मी मान धारणा देते आप घटना को कमी देखुंत देखु कथा हो कांग्रेस गोटे दल हिसाब रे केबे राजनीति रे हिंसार स्थान अच्छी एक आम विश्वास करूना हिंसा को लेकिन राजनीति करना किंतु पिपिली को जदि आप देखिए पिपिली निर्वाचन मंडली सबुबले आरंभ रु विगत 30 समय धरी गोटे अति संवेदनशील निर्वाचन मंडली भाव रही आ जेतेबेले आपण देखिबे इलेक्शन आमर डिक्लेयर हबो जो हाईली सेंसिटिव कन्स्टिट्युएन्सी जो तालिका थिबो सेतरे पिपिली निश्चित थिबो आउ सेठी जो गोटे भयर एवं गोटे जो गोटे वातावरण क्रिएट करा हैथिला जे एठी लोक निजर इच्छा अनुसार भोट दे पारिबे नाही गुंडागर्दी सेठी जबरदस्त चलुथिला असामाजिक लोकंकर दरात्म्य थिला से घटना धीरे धीरे कमुची किंतु वर्तमान ए जो आज घटना देखले ये प्राक निर्वाचन नुहे ये पूरा निर्वाचन को आखि आगे रखी हिंसा होती जदि गोटे दलर प्रचार रैली जाठी आउ गोटे दलर ताऊपर आक्रमण करवा ढेलापथर माड़ करवा धक्का मार यू घटना अत्यंत निंदनीय परस्पर परस्पर को दोष दौरान मुझे आउ थे आसूँ प्रशांत बाबू शुभेंदु मंगराज जोड़ी होती आम सहित बीजेडी युव नेता श्रीयुक्त मंगराज जो घटना आज घटला बीजेपी अभियोग करुच्छी बीजेडी कर्मी मैंने कर्मी को आक्रमण कले आपण दल अभोग कर मोर आपण को प्रश्न आपड़ जो अभोग कर विधिवत भाव में थाना एतला देखते कि जदि देते बीजेपी अभियोग करने ना ता पूर्व देखु जो कथा बीजेपी कहे एक भित्तिहीन कथा कहीं बीजेपी से आज रैली रो आयोजन करथिला जो रैली कि आप जानते हैं तीन शौ साढ़े तीन शौ लोक थे मोटरसाइकिल रैली थी निजे विधायक प्रार्थी से बीजेपी दल रे थे सी निजे थे आमर जड़े छोटिया कर्मीटे से उपस्थित था बेकर सीए विजु जनता दल तार जो उत्तरी पकई ढाई एम प्रथम देखी गाड़ी गुलज जो हरिजन पिला आज्ञा ताकू देख गाड़ी गुलज कर लोक को बाड़ाबुड़ी कले से जगार से अत्यधिक लोक थे तीन शौ लोक थे तीन शौ ऊर्ध लोक थे गोटे पिला कि भाव में तीन शौ लोक को बाड़ाबुड़ी कर कि टेका पत्र मार ये कौ कौ एंगेल कहते मुझे जी भी कहूँ आम से बुझीपर आम जो खबर पाइल से धारणा बसिले से पिला को खोजिलु जे के पिला को सी भयभीत हो गया से गाँव रू बाहरी जाता तापर ता स्त्री सहित जोजोग आम आस थाना एतला दिल देखो एतला किए आगे आम तो क्या कही पार्बुनि कि आम जो जानापी पाइलु स्त्री आसी जो कंदाकटा कला जे भयभीत हो ताको तो बाड़ाबुड़ी मैंने कले आम आसी थाना एतला दे बुझीपाल नहीं जो पिला आक्रमण होती से बीजेपी ना बीजेडी ना अलग अलग आक्रमण देखु ये मैंने जो पिला को आक्रमण होती जो साधारण पिला सी विजु जनता दल जो कर्मी से गाँ पिला एमने से भोट पाइबा आल रे बीजेपी जो भाई भाव जाणि सारे जी पिपिली उपनिर्वाचन रे सचनीय पराजय हबो जे द्वंदटा जो अछि साधारण लोक बंध बुझि पारु नथिबे जे आपण कहछन जहां पर आक्रमण होइछि से बीजेडी रो समर्थक बीजेपी कहछि से बीजेपी रो समर्थक तो सत कोन सिप्रा मैडम कहा उपर आक्रमण होइछि ता ना कोन जो कथा आम आलोचना करुचे रायगिरपुर अंचल जो घटना घटी निर्दिष्ट भाव में से बीजेपी कर्मी ना बीजेडी कर्मी एवं ना कौन तांको ना कौन जो आम शुणुलु बैड शुणुलु से कहते बीजेपी सपोर्टर बोली जहाँ एवं मंगराज बाबू कहते से बीजेडी सपोर्टर प्रकृत सत कौन से स्वयं कही सारानी से बीजेपी सपोर्टर केमी कहते बीजेडी वाला कि से कर्मी से कैलकुलेशन और इक्वेशन जना थ है से एत पर्यटन तो बीजेडी वाला क्लियर नहांती कि के क्या मारी कौन है सेठी
ଗୋଟେ ଘଟଣାକ୍ରମ ହେଇଗଲା ପରେ ଗୋଟେ ନୂଆ ଘଟଣା ତିଆରି କରିବା ବିଜେଡିର ନୀତି ନିୟମ ଅଛି। ଡେଲି ଦେଖୁଛୁ, ପ୍ରତ୍ୟେକଟି କେସ୍ର ଦେଖୁଛୁ, ନିର୍ବାଚନ ଅନ୍ୟ ସମୟ ସାଧାରଣ ଲୋକଙ୍କ ସାଙ୍ଗରେ ବି ସେମାନେ ସେଇଆ ହିଁ କରନ୍ତି। ପୋଲିସ ପାଖରେ ବସିକି ନୂଆ ନୂଆ ଷ୍ଟୋରୀ ତିଆରି କରିକି ବଡ଼ର ବଡ଼ ଘଟଣାର କରନ୍ତି। ସେ ପିଲାଟା ସ୍ୱୟଂ ବାଇଟ୍ ଦେଇସାରିଲାଣି, ମୁଁ ବିଜେପିର ସପୋର୍ଟର ଅଛି, ମୋ ଉପରେ ଆକ୍ରମଣ ହେଇଛି, ଏଇଟା ସାମ୍ନାକୁ ଅଛି, ତା ଦ୍ୱାରା ଅଧିକ ଆଉ କ'ଣ କହିବା। ସେ ପିଲାର ନାଁ କ'ଣ? ଆମେ ବୁଝିପାରୁନୁ ଯେଉଁ ପିଲା ଉପରେ ଆକ୍ରମଣ ହେଇଛି ସେ ବିଜେପିର ସପୋର୍ଟର ନା ବିଜେଡ଼ିର ସପୋର୍ଟର? ଉଭୟ ଦଳ କହୁଛନ୍ତି ଆକ୍ରମଣ ହେଇଛି ସତ କଥା, କିନ୍ତୁ ଆକ୍ରମଣ ଯଦି ହେଇଛି କିଏ ଆକ୍ରମଣ କରିଛି, କାହାକୁ ଆକ୍ରମଣ କରିଛି, ଥାନାରେ ଯେଉଁ ଏତଲା ଦିଆହେଇଛି, ଆପଣ କ'ଣ ଅଭିଯୋଗ କରିଛନ୍ତି, ବିଜେଡ଼ି କ'ଣ ଅଭିଯୋଗ କରୁଛି? ଇଏ ଦ୍ୱନ୍ଦ୍ୱ ଲାଗି ରହିଛି। ସୀପ୍ରାମଣ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଶ୍ରୀତ ରବି ଦାସ ଅଛନ୍ତି ରବିବାବୁ, ଆଜି ପିପିଲିରେ, ରାମଗିରିରେ, ରାଇଗିରିପୁରରେ ଯେଉଁ ଘଟଣା ଘଟିଛି ରବିବାବୁ, ଇଏ ହିଂସାକୁ ଉସ୍କେଇଲା ଭଳି ଘଟଣା, ଏବଂ ଏଥିରେ ଆମେ ମଧ୍ୟ ଚିତ୍ର ଦେଖୁଛୁ ବିଜେପି ଏବଂ ବିଜେଡ଼ି ଉଭୟ ଦାବି କରୁଛନ୍ତି ସେମାନଙ୍କ ସମର୍ଥକ ଉପରେ ଆକ୍ରମଣ ହୋଇଛି। ରବିବାବୁ, ନାଇଁ ଦେଖନ୍ତୁ, ଏମିତି ତ କହିଦେଲେ ହେବନି। କଥା ହେଉଛି ଏ ଘଟଣାରେ ବିଧିବଦ୍ଧ ଭାବରେ ଏତଲା ଦିଆହେଇଛି, କାଉଣ୍ଟର ଏତଲା ବି ଦିଆହେଇଛି, କିନ୍ତୁ ଯିଏ ମାଡ଼ ଖାଇଛି, ଯାହା ଉପରେ ଆକ୍ରମଣ ହୋଇଛି ସେ ବ୍ୟକ୍ତି ଜଣେ ନା ନାହିଁ? ଯାହା ଉପରେ ଆକ୍ରମଣ ହୋଇଛି ସେ କାହାର ଲୋକ, ତାର ବୟାନ କ'ଣ? ପୋଲିସ ଯେତେବେଳେ ଇନ୍ଭେଷ୍ଟିଗେସନ୍ କରିବ, ପୋଲିସ ତ ତାର ବୟାନ ପ୍ରଥମେ ନେବ ନା ନାହିଁ? ଯଦି ଏବଂ ତା ପରେ ସରକମଷ୍ଟାନ୍ସ ଏଭିଡ଼େନ୍ସ ଅଛି, ଇଏ କହିଲେ କ'ଣ ଜିନିଷକୁ କେହି ବଦଳି ପାରିବେନି। ଗୋଟା ଏଭିଡ଼େନ୍ସ ଯଦି ପୋଲିସ ନିରପେକ୍ଷ ନ ହେବ, ଯେଉଁଠି ଅନେକ ସମୟରେ ସନ୍ଦେହ ଅଛି, ପୋଲିସ ଯଦି ନିରପେକ୍ଷତା ସହିତ ତଦନ୍ତ କରିବ ଏବଂ ସେଠି ଯେଉଁ ପୋଲିସ ତଦନ୍ତ କରିବ, ଯେହେତୁ ବର୍ତ୍ତମାନ ନିର୍ବାଚନ ଘୋଷଣା ହୋଇଯାଇଛି, ସେହି ଅଞ୍ଚଳର ପୋଲିସ ମଧ୍ୟ ନିର୍ବାଚନ କମିଶନର ଅଧୀନରେ, ନିର୍ବାଚନ କମିଶନ ମଧ୍ୟ ଏ ସଂକ୍ରାନ୍ତ ନିର୍ଦ୍ଦେଶ ଦେଇପାରିବ। କଥା ହେଉଛି ସିଏ ତଦନ୍ତ, ଏକଥା ସତ, ସେ ବିଜେଡ଼ିର ସମର୍ଥକ ହଉ କିମ୍ବା ବିଜେପିର ସମର୍ଥକ ହଉ, ଜଣେ ଯୁବକଙ୍କ ଉପରେ ଆକ୍ରମଣ ହୋଇଛି ଏକଥା ସତ, ସେ ଯାହାର ବି ସମର୍ଥକ ହଉ, କିନ୍ତୁ ପୋଲିସର ଭୂମିକା ଯଦି ଆପଣ ଦେଖିବେ ଯେ ଉଭୟ ବିଜେଡ଼ି ଏବଂ ବିଜେପି ଥାନା ଭିତରେ ଯାଇ ଧାରଣା ଦେଉଛନ୍ତି, ସେମାନେ ଦାବି କରୁଛନ୍ତି ଯେ ଯିଏ ଆକ୍ରମଣ କରିଛି ତାକୁ ଗିରଫ କରାଯାଉ, ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ନାହିଁ, ଏ ଘଟଣା ଘଟିଲାଣି ଦିନ 12 ବେଳରୁ, ଆପଣଙ୍କୁ କେମିତି ଦେଖୁଛନ୍ତି ପୋଲିସର ଭୂମିକାକୁ? ଏକଜାମ୍ ମୋର କଥା ହେଉଛି, ଯଦି ଯାହା ଉପରେ ଗିରଫ କରାଯାଇଛି ଇଏ ବିଜେଡ଼ି ବା ବିଜେପି ଧାରଣ ଦେବାର ଆବଶ୍ୟକତା ନାହିଁ, ଦେଲେ ମଧ୍ୟ ବି କିଛି କଥା ନାହିଁ। କଥା ହେଉଛି ଯାହା ଉପରେ ଆକ୍ରମଣ ହୋଇଛି, ଯେଉଁ ସ୍ଥଳରେ ଆକ୍ରମଣ ହୋଇଛି, ପୋଲିସ ଇନ୍ଭେଷ୍ଟିଗେସନ୍ ହେବ, ତାର ବୟାନ କ'ଣ? ଯିଏ ଆକ୍ରମଣର ସକ୍ରମଣ ତାର ବୟାନ କ'ଣ, ଏବଂ ସେଠି ଯେଉଁ ଲୋକମାନେ ଥିଲେ ସେମାନଙ୍କର ବୟାନ କ'ଣ, ତା'ପରେ ତ ବହୁତ କଥା ନିର୍ଭର କରିବ। ଯଦି ସେମାନଙ୍କ ବୟାନ, ଯେଉଁମାନେ ଥିଲେ ଆଇ ୱିଟନେସ୍, ଯାହା ଉପରେ ଆକ୍ରମଣ ହୋଇଛି ତାର ଯଦି ବୟାନକୁ ନେଇଯିବା ଆମେ, ତାହେଲେ ଏତେ କଥାରେ ପାଲାରେ ତାହେଲେ ପଡ଼ିବନି। ଏବଂ କିଏ କେଉଁ ଦଳର ଗାଁରେ ସମର୍ଥକ ତା ଗାଁ ଲୋକ ଜାଣିନାହାନ୍ତି। ଗାଁ ଲୋକ ଆପଣ ଜଣେ ଜାଣିପାରିବେ, ମୁଁ ନ ଜାଣିପାରିବି, କିନ୍ତୁ ଗାଁ ଲୋକ ଜାଣିଛନ୍ତି କିଏ କାହାର ସମର୍ଥକ। ହଁ, ନିଶ୍ଚିତ ଭାବରେ ସୀପ୍ରାମଣ ଯାଉଛି। ସୀପ୍ରା ମ୍ୟାଡ଼ମ୍, ଆପଣ କୁହନ୍ତୁ, ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ସମର୍ଥକ ସେ କାହାର, କାହା ଉପରେ ଆକ୍ରମଣ ହୋଇଛି, ସେ ଅଲଗା ଅଲଗା ଲୋକ ନା ଗୋଟିଏ ଲୋକ, ସେ କ'ଣ କହୁଛନ୍ତି? ସୀପ୍ରା ମ୍ୟାଡ଼ମ୍, ତାଙ୍କ ନାଁ କ'ଣ? ଆମେ ଆମେ ଯାହା ଉପରେ ଆକ୍ରମଣ ହୋଇଛି ତାକୁ ଆମେ ଜାଣିଛେ, ସେ ଆମ ସମର୍ଥକ ଥିଲା, ସେଇ ନେଇ ଆମେ ତା ପାଇଁ ଧାରଣାର ବସିଥିଲେ। କେମିତି ବିଜେଡ଼ି କହୁଛି ସେଇଟା ବିଜେଡ଼ି ଜାଣିବ, ତାଙ୍କ ପାଇଁ ଯଦି ଅଲଗା ଲୋକ, ତାଙ୍କ ପାଖରେ ଲୋକ ନାହାନ୍ତି, ସେ କହିପାରିବେନି। ଆକ୍ରମଣ ତ ଆମ ପିଲା ଉପରେ ହେଇଛି ନା, ସେ ନିଜ ପିଲାକୁ ବଞ୍ଚେଇବା ପାଇଁ ଯାହାକୁ ଆକ୍ରମଣ ହେଇଛି ତାକୁ କହୁଛନ୍ତି ନିଜର ପିଲା। ସେ ପିଲାର ନାଁ କ'ଣ? ଯାହାଙ୍କ ଉପରେ ଆକ୍ରମଣ ହେଇଛି ସେ ପିଲାର ନାଁ କ'ଣ? ହ୍ୟାଲୋ ଆଜ୍ଞା, ଯାହା ଉପରେ ଆକ୍ରମଣ ହେଇଛି ସେ ପିଲାର ନାଁ କ'ଣ? ତା ଘର କେଉଁଠି? ସେଇ ରାଇଗିରିପୁର ଅଞ୍ଚଳର ପିଲା ନା ଆଉ କେଉଁ ପିଲା? ସେ ରାଇଗିର ଅଞ୍ଚଳର ବିପିନ ବେହେରା, ସେ ପିଲାଟା ନାଁ ଅଛି। ଠିକ ଅଛି, ଟିକେ ଅଟକଉଛି ଆପଣଙ୍କୁ। ଶ୍ରୀତ ମଙ୍ଗରାଜ, ଏଇ ବିପିନ ବେହେରା ସିଏ ଆପଣଙ୍କ ପିଲା ନା ଇଏ ବିଜେପି ପିଲା? ଆପଣ ସେଇ ପିଲା କଥା କହୁଛନ୍ତି ନା ସେ ଅଲଗା ପିଲା? ହରିଚନ୍ଦ ପିଲା, ମୁଁ ତା କଥା କହୁଛି, ମ୍ୟାଡ଼ାମ୍ କଥାକୁ ଅଲଗା ବାଟରେ ନେଉଛନ୍ତି। ମୁଁ ଯେଉଁ ପିଲା କଥା କହୁଛି, ସେଠି 300ରୁ ଉର୍ଦ୍ଧ୍ୱ ଲୋକ ଆଜ୍ଞା ଥିଲେ ଯେତେବେଳେ ତାଙ୍କର ରାଲି ହେଉଥିଲା, ବିଜେପିର ଆଜି ମୋଟରସାଇକେଲ ରାଲି ହେଉଥିଲା, ସେଠି ମଧ୍ୟ ତାଙ୍କ ବିଧାୟକ ପ୍ରାର୍ଥୀ ଥିଲେ। ତ 300 ଲୋକଙ୍କ ଭିତରେ କେଉଁଭଳି ଭାବରେ ଆପଣ ଭାବୁଛନ୍ତି ଗୋଟେ ପିଲା, ଦଳିତ ପିଲା ଯେଉଁକି ସେଠି ଛିଡ଼ା ହେଇଛି, ଏମାନେ ତାକୁ ଦେଖି ଏପର୍ଯ୍ୟନ୍ତ ବି ବୁଝିପାରୁନି? ଆପଣ କହୁଛନ୍ତି ବିପିନ ବେହେରା ଆପଣଙ୍କ ପିଲା,
ସିପ୍ରା ମ୍ୟାଡ଼ାମ୍ କହୁଛନ୍ତି ସିଏ ହେଉଛି ବିଜେପି ସମର୍ଥକ, ସେଇଥିପାଇଁ ସେମାନେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଗଲେ ଥାନାକୁ ଗଲେ, ମୁଁ ଟିକିଏ ସେ ପିଲାର ବାଇଟ୍ ଆପଣଙ୍କୁ ଶୁଣାଉଛି ଯେ ପ୍ରକୃତରେ ସେ କ'ଣ କହୁଛନ୍ତି। ବିପିନ ବେହେରାଙ୍କ କଥା ଯେଉଁ ଆପଣ କହୁଛନ୍ତି, ସେ ବିଜେଡ଼ି ସମର୍ଥକ ନା ବିଜେପି ସମର୍ଥକ, ଆପଣ ଟିକିଏ ଶୁଣନ୍ତୁ, ତାପରେ ମୁଁ ପ୍ରଶ୍ନ ପଚାରିବି। ମୁଁ ଭଲ ପାଏ ବୋଲି ମୁଁ ଆସିଲି, ମୁଁ ବିଜେପିରେ ସାମିଲ ହେଲି। ତା ବାଦ ମୋତେ କହିଲେ ତମେ କାହିଁ ବିଜେପିରେ ବୁଲୁଛ, ଆଉ ତମକୁ କିଏ କହିଲା, ଆଉ ତମେ ସନ୍ଧ୍ୟାବେଳକୁ ଗଲେ ଦେଖା ସାକ୍ଷାତ ହେବା, ଏହା କହିକି ଗାଡ଼ିକି ବାଡ଼ି ମୋତେ ଚାବୁଡ଼େ ପକାଇ ମୋ ଚାବି ନେଇ ମୋତେ ପୁଣି ଏମିତି କରିଛନ୍ତି। ବିପିନ ବେହେରା ସୁହାଗପୁର ବିଜେଡ଼ି ଲୋକ ତମ ନନା କେସ୍ରେ ଆମେ 30,000 ଖର୍ଚ୍ଚ କରିଛୁ, ତମେ କାହିଁକି ବୁଲୁଛ, ଏଇଆ କହୁଛନ୍ତି। ଆମେ ଚାହୁଁଛୁ ଦୋଷୀକି ଉପଯୁକ୍ତ ନ୍ୟାୟ ମିଳୁ। ଶ୍ରୀତ ମଙ୍ଗରାଜ, ଆପଣ ଶୁଣିଲେ ସେ ବିପିନ ବେହେରା ଯିଏ ଅଭିଯୋଗ କରୁଛନ୍ତି ଯେ ସେ ବିଜେପି ରାଲିରେ ଯାଇଥିଲେ ବୋଲି ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କ ଗାଡ଼ିକୁ ଭାଙ୍ଗିଲେ, ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ ନାଁ ମଧ୍ୟ କହୁଛନ୍ତି, ଯିଏ ତାଙ୍କୁ ମାରିଛନ୍ତି ତାଙ୍କ ନାଁ ମଧ୍ୟ କହୁଛନ୍ତି ନିତିନପୁରର, ତ ଏଥିରୁ କେମିତି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ସେ ବିଜେପି ସମର୍ଥକ। ଆପଣ କେମିତି କହୁଛନ୍ତି ସେ ବିଜେଡ଼ି ସମର୍ଥକ? ଶୁଣନ୍ତୁ, ମୁଁ ବିପିନ ବେହେରାଙ୍କ କଥା କହୁନାହିଁ, ଆପଣ ସେ ପ୍ରସଙ୍ଗକୁ ଯାଆନ୍ତୁନି। ଆମେ ଯେଉଁ ଆମର ଯେଉଁ ପିଲାକୁ ମାଡ଼ ହେଇଛି ମୁଁ ତା କଥା କହୁଛି, ସେ ଜଣେ ଦଳିତ ପିଲା, ମୁଁ ବିପିନ ବେହେରାଙ୍କ କଥା କହୁନାହିଁ। ବିପିନ ବେହେରା ମାଡ଼ ଖାଇ ନାହାନ୍ତି, ଇଏ ଗୋଟେ ମିଛ ଡ୍ରାମା ଚାଲିଛି ସେଠି। ବିଜେପି ଅଭିଯୋଗ କରୁଛି ଆପଣ ସେଇ ପିଲା କଥା କହୁଛନ୍ତି ନା ଅଲଗା ପିଲା କଥା କହୁଛନ୍ତି? ଯଦି କହୁଛନ୍ତି ଅଲଗା ପିଲା, ତା ନାଁ କ'ଣ, ସେ ନାଁ କଥା ପଚାରୁଛି ମୁଁ। ଆମେ ଆମେ ଯେଉଁ ପିଲା ଆମର ଯେଉଁ ପିଲା ଆମର ଯେଉଁ ପିଲା ମାଡ଼ ଖାଇଛି, ଯିଏ FIR ଦେଇଛି, ମୁଁ ତା କଥା କହୁଛି, ମୁଁ ବିପିନ ବେହେରା କଥା କହୁନାହିଁ। ବିପିନ ବେହେରାକୁ ମାଡ଼ ବି ହେଇନାହିଁ ଆଜ୍ଞା। ସେ 300 ଲୋକ ଥିଲେ ଗୋଟେ ଜାଗାରେ, ରାଲି ଚାଲିଥିଲା, ସେ ଜାଗାରେ ଗୋଟେ ପିଲା କିଭଳି ଭାବରେ 300 ଲୋକକୁ ବାଡ଼େଇବ? ଆପଣଙ୍କ ପିଲା ଯିଏ ମାଡ଼ ଖାଇଛି ତାର ନାଁ କ'ଣ, ଘର କେଉଁଠି? ତାଙ୍କ ଘର ମଧ୍ୟ ସେଇ ଇଏ ଗାଁରେ, ସିଏ ତାକୁ ତାର ନିକ୍ ନେମ୍ ପୁନା ସମ ଦାସ ତାର ନା, ମୁଁ ତାର ପୁରା ନାଁଟା କହିପାରୁନି, ତା ନିକ୍ ନେମ୍ଟା ମୁଁ କହୁଛି ସମ ଦାସ। ଆପଣଙ୍କ ସମର୍ଥକ ଥାନାକୁ ଯାଇଥିଲେ, ଥାନାରେ ଏତଲା ଦିଆ ହେଇଛି, ତାର ନାଁ କହିପାରୁନାହାନ୍ତି, ସେ କୋଉ ଗାଁର? ନା ନା ନା, ସିଏ ଆମର ଯୋଉ ଗାଁରେ ଗଣ୍ଡଗୋଳ ହେଇଛି ସେଇ ଗାଁର ସେ ପଚାରୁଛି। ସେ ପିଲା ଯେ ମାଡ଼ ଖାଇଛି ତାର ଘର କେଉଁଠି, କୋଉ ଗାଁ? ଶ୍ରୀତ ମଙ୍ଗରାଜ, ଯଦି ଆପଣ ଶୁଣିପାରୁଛନ୍ତି ମୁଁ ଆଉଥରେ ପଚାରିବା ପାଇଁ ଚାହୁଁଛି, ଯୋଉ ପିଲା ମାଡ଼ ଖାଇଛି ତା ଘର କେଉଁଠି, ତା ନାଁ କ'ଣ, ପୁରା ନାଁ କ'ଣ? ସହଜପୁର ପଞ୍ଚାୟତରେ ରାଇଗରପୁର, ରାଇଗରପୁର ସହଜପୁର। ହ୍ୟାଲୋ, ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ। ହ୍ୟାଲୋ ଆଜ୍ଞା, କୁହନ୍ତୁ, ଶୁଭୁଛି। ସହଜପୁର ପଞ୍ଚାୟତରେ ରାଇଗିରିପୁର, ହଁ ସହଜପୁର ପଞ୍ଚାୟତରେ ରାଇଗିରିପୁର ତା ଗାଁ, ସେ ପିଲାର ଗାଁ, ସେ ପିଲା ନା, ସେ ପିଲା ନା, ସେ ସମ ଦାସ, ତା ଭଲ ନାଁଟା ସମ ଦାସ, FIR ରେ ଆମେ ଲେଖିକି ଦେଇଛୁ ସମ ଦାସ ତାର। ଠିକ ଅଛି, ଠିକ ଅଛି, ଆପଣ ଟିକେ ଆଗ ଶୁଣନ୍ତୁ, ଯୋଉ ଲୋକମାନେ ଆପଣଙ୍କ ସହ ଯାଇଥିଲେ ମହିଳାମାନେ, ସେମାନେ କ'ଣ କହୁଛନ୍ତି? ସେମାନେ ମାମଲା ଜାଣିଛନ୍ତି ନା? ଆପଣ ଯେମିତି କଥା ପଚାରିଲା ବେଳକୁ ସଠିକ୍ ଭାବରେ କହିପାରୁନାହାନ୍ତି, ଯୋଉ ଲୋକମାନଙ୍କୁ ଆପଣ ନେଇକି ଯାଇଥିଲେ ଥାନାକୁ, ବିଜେଡ଼ିର ସମର୍ଥକମାନେ ଯୋଉ ମହିଳାମାନେ, ତାଙ୍କ କଥା ଟିକେ ଶୁଣନ୍ତୁ ଆପଣ, ତାପରେ ମୁଁ ପୁଣି ପ୍ରଶ୍ନ ପଚାରିବି। କହୁଛନ୍ତି ସଠିକ୍ ଭାବରେ କହିପାରୁନି ଆପଣ ଆଜ୍ଞା, ସେ ପଞ୍ଚାୟତରେ ଗତ ନିର୍ବାଚନରେ ବିଜେପି ଧୂଳିସାତ ହେଇଥିଲା, ସେ ପଞ୍ଚାୟତରେ ବିଜେପିରେ ଭୋଟ ନାହିଁ, ସେ ଭୋଟ ଭୋଟର ରାଜନୀତି ବିଜେପି କରୁଛି, ଆକ୍ରୋଶର ରାଜନୀତି କରିପାରୁନାହାନ୍ତି, କହିପାରୁନାହାନ୍ତି, ତାକୁ ନେଇକି ଆପଣ କନଫ୍ୟୁଜନ୍ ଅଛନ୍ତି। ସେମିତି ଯୋଉ ପିଲାମାନେ, ଯୋଉ ଲୋକମାନେ ଆପଣଙ୍କ ସହ ଯାଇଥିଲେ ମହିଳାମାନେ, ସେମାନେ କ'ଣ କହୁଛନ୍ତି? ମୁଁ ଟିକେ ଅନୁରୋଧ କରୁଛି PCRରେ, ସିଏ ଆପଣଙ୍କୁ ଶୁଣେଇବେ ଯୋଉ ମହିଳାମାନେ ଯାଇଥିଲେ। ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ତ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଆପଣଙ୍କ ପକ୍ଷରୁ ଅଭିଯୋଗ, ସେ ବିଜେପି ଅଭିଯୋଗ କରୁଛି ଆପଣଙ୍କ ପକ୍ଷରୁ, ଯିଏ ଅଭିଯୁକ୍ତ ସେ ଆକ୍ରମଣ କରିଛନ୍ତି ବୋଲିକି, କିନ୍ତୁ ଆପଣ କହୁଛି ଆକ୍ରମଣ ହେଇନି, ଆପଣଙ୍କ ପକ୍ଷରୁ ଆକ୍ରମଣ କରାଯାଇଛି ବିଜେପିକୁ। ଆକ୍ରମଣ ଆମେ ଜାଣିନୁ,
ଆପଣ ଆଜି ଥାନା ସମ୍ମୁଖକୁ ଆସିବାର କାରଣ ନିଶ୍ଚିତ ଭାବରେ ଦେଖୁଛନ୍ତି ପ୍ରତିକ୍ରିୟା ଯେଉଁ ଭାବରେ ବର୍ତ୍ତମାନ ସୁଦ୍ଧା ବି ସୁତ ମଙ୍ଗରାଜ ଆପଣ ଶୁଣୁଥିଲେ ଯେଉଁ ମହିଳାମାନେ ଆସିଥିଲେ ବା ଯାହାଙ୍କୁ ଆପଣ ଆଣିଥିଲେ ସେମାନେ ପୁରା ମାମଲା କ'ଣ ଜାଣିନାହାନ୍ତି ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ମୋର ଆପଣଙ୍କୁ ପ୍ରଶ୍ନ ରାଜନୈତିକ ସ୍ୱାର୍ଥ ପାଇଁ ଆପଣ ମହିଳାମାନଙ୍କୁ ମୋହରା କରୁଛନ୍ତି କି ଆଜି ବିଜେପି ଯେଉଁଭଳିଆ ଭାବରେ ପିପିଲି ଥାନାରେ କାଣ୍ଡ ଭିଏଇଲା ଯେଉଁଭଳିଆ ଗୁଣ୍ଡାଗର୍ଦି କରୁଥିଲେ ସେ ଭିଜୁଆଲଟା ବି ଆପଣ ଦେଖାନ୍ତୁ ବିଜେପିର ଭିଜୁଆଲ ଦେଖାନ୍ତୁ ଆମେ କ'ଣ କରୁଥିଲୁ ପିପିଲିରେ ସେ ଭିଜୁଆଲକୁ ଦେଖାନ୍ତୁ ଥାନାରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଥିଲୁ ପୋଲିସର କଥା ମାନି ଆମେ ସେଠି ପଳେଇ ଆସିଲୁ ବିଜେପି କ'ଣ କରୁଥିଲା ପିପିଲି ଥାନାରେ ଆପଣ ସେଟା ଦେଖୁନାହାନ୍ତି ସେ ଭିଜୁଆଲଟାକୁ ଦେଖାନ୍ତୁ ଆଣିକି ଆସିଥିଲେ ସେମାନେ ଜାଣିନାହାନ୍ତି କଣ ପାଇଁ ଥାନାକୁ ଆସିଛନ୍ତି କାହା ଉପରେ ଆକ୍ରମଣ ହେଇଛି ସେ କଥା ଜାଣିନାହାନ୍ତି ଶୁଣନ୍ତୁ ଯୋଉମାନଙ୍କୁ ଆମେ ନେଇକି ଆସିଥିଲୁ ସେଠିକି ସେମାନେ ସେ ଗାଁ ଲୋକ ସେ ଅଞ୍ଚଳ ଲୋକ ବିଜେପି ଯୋଉମାନଙ୍କୁ ନେଇକି ଆସିଥିଲା ସେମାନେ ଆଜ୍ଞା ସେ ପଞ୍ଚାୟତ ଲୋକ ନୁହନ୍ତି ସେମାନେ ବାହାରୁ ଆସୁଛନ୍ତି ସେମାନେ ଦାଦାଗିରି ପ୍ରଶାନ୍ତ ଶତପଥୀ ସେ ତ ପ୍ରଶାନ୍ତ ଶତପଥୀ ଆପଣ ପୁରା ମାମଲାକୁ ଜାଣିଯାଇଥିବେ ଯେ କ'ଣ ମାମଲା ହେଇଛି ମୋର ଆପଣଙ୍କୁ ପ୍ରଶ୍ନ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଯେ ଦଳ ଯାହା ଯେକୌଣସି ରାସ୍ତାକୁ ବି ଯାଇପାରେ ଏଇଠି ଆପଣ ଦେଖିଲେ ଯେ ଆମେ ଆପଣଙ୍କୁ ଦେଖେଇଲୁ ଯେଉଁ ମହିଳାମାନେ ଆସିଥିଲେ ଥାନାକୁ ସେମାନେ ଜାଣିନାହାନ୍ତି ଯେ କାହା ଉପରେ ଆକ୍ରମଣ ହେଇଛି ପୁରା ମାମଲା କ'ଣ ସେ କଥା ଜାଣିନାହାନ୍ତି ସେମାନେ କିନ୍ତୁ ଆସିକି ସେଠି ସ୍ଲୋଗାନ ଯେଉଁ ଦେଉଥିଲେ ତାଙ୍କ ପଛ ପଛ ସ୍ଲୋଗାନ ଦେଉଥିଲେ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ମହିଳାମାନଙ୍କୁ ମୋହରା କରି ହିଂସା ଭିଆଉଛନ୍ତି ଦଳ ନିର୍ଦ୍ଦିଷ୍ଟ ଦଳ ନାଇଁ ସେଇ କଥା ମୁଁ ଆପଣଙ୍କୁ କହୁଥିଲି ଏବଂ ଏ କଥା ବର୍ତ୍ତମାନ ଆପଣଙ୍କର ଏଇ ପ୍ରଶ୍ନ କାଳରେ ଆପଣ ତାକୁ ପୁରା କ୍ଲିଅର ପିକ୍ଚର ରଖିଦେଲେ ଏବଂ ସ୍ପଷ୍ଟ ହୋଇଗଲା ଯେ ଗୋଟିଏ ମିଛ କହିଲେ ଶହେ ମିଛ କହିବାକୁ ପଡ଼ିବ ଯେଉଁ ଭୁଲଟି ସେ କରିଛନ୍ତି ଦେଖନ୍ତୁ ରାଜନୀତିରେ ହିଂସାର ସ୍ଥାନ ନାହିଁ ଶାସକ ଦଳ ଯଦି ମାନେ ଯେଉଁ ସହନଶୀଳତା ରହିବା କଥା ଶାସକ ଦଳ ପାଖରେ ସେ ସହନଶୀଳତାର ଅଭାବ ପରିଲକ୍ଷିତ ହେଉଛି ଇଏ ଖାଲି ପିପିଲି ନୁହେଁ ମୁଁ ତ ସେଇଥିପାଇଁ ଆପଣଙ୍କୁ କହୁଥିଲି ପିପିଲି କାହିଁକି ସବୁବେଳେ ଗୋଟେ ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହୁଏ ପିପିଲିର ବିକାଶ ହେଉଛି ମହାରଥୀଙ୍କ ଗଡ଼ ଯେ ମହାରଥୀଙ୍କ ଗଡ଼ ହେଇପାରେ କିନ୍ତୁ ମହାରଥୀଙ୍କ ଗଡ଼ ଭିତରେ ବି ଆପଣଙ୍କର ଯେଉଁ ବିକାଶ କଥା ଯେତେବେଳେ ଆସିବ କେବଳ ଗୋଟିଏ ପରିବାର ଏବଂ ଗୋଟିଏ ପରିବାର ଛଡ଼ା ଆଉ କାହାର ସେଠି କିଛି ବିକାଶ ହେଇନାହିଁ ନିର୍ବାଚନକୁ ତା ବାଟରେ ଯିବାକୁ ଦିଆଯାଉ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ଏବଂ ପ୍ରତ୍ୟେକ ପ୍ରାର୍ଥୀ ସିଏ ହୁଏତ ବିଜେଡି ହୁଅନ୍ତୁ ବିଜେପି ହୁଅନ୍ତୁ କଂଗ୍ରେସ ହୁଅନ୍ତୁ ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ ବା ଅନ୍ୟାନ୍ୟ ଛୋଟ ଛୋଟ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଯାହା ଆପଣ ଶୁଣିଲେ ମହିଳାମାନେ ଯାହା କହିଲେ ଏକଥାର ସ୍ପଷ୍ଟ ଅନୁମାନ ଯେ ନିର୍ବାଚନକୁ ତା ବାଟରେ ଦିଆ ନଯିବା ପାଇଁ ଏକ ବାଟ ବାହାର କରାଯାଉଛି ନିଶ୍ଚିତ ଭାବରେ ଶେଷ ପ୍ରତିକ୍ରିୟା ମୁଁ ରବି ବାବୁଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେଉଁ କଥା ଆପଣ ଶୁଣିଲେ ଯେଉଁମାନେ ଯାଇଥିଲେ ଥାନାକୁ ସେମାନେ ଜାଣିନାହାନ୍ତି ପୁରା ମାମଲା କ'ଣ ଆକ୍ରମଣ କାହା ଉପରେ ଅଛି କିନ୍ତୁ ସେମାନେ ସ୍ଲୋଗାନ ଦେବା ପାଇଁ ଯାଇଥିଲେ ସେ ଚିତ୍ର ଆପଣ ଦେଖିଲେ ଏଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି ନାଇଁ ଗୋଟିଏ କଥା ସେ ଯେ ଲୋକର ଯିଏ ଭିକ୍ଟିମ୍ ତାର ଯେଉଁ ବୟାନ ପ୍ରଥମରେ ଆପଣ ତାର ବାଇଟ୍ ଶୁଣେଇଲେ ଗୋଟିଏ କଥା ସ୍ପଷ୍ଟ ସେଥିରୁ ଯେ ସିଏ ପୂର୍ବରୁ ତାଙ୍କର ବିଜେଡ଼ି ସାଙ୍ଗରେ କେଉଁଠି ଗଲା ନିର୍ବାଚନ କିଛି ସମୟ ଥିଲା ବା କ'ଣ ଏବେ କିନ୍ତୁ ସେ ବିଜେପି ସହିତ ଯୋଗ ଦେଇଛି ସିଏ ଯେହେତୁ ବିଜେପି ସହିତ କାମ କରୁଛି ତା ଉପରେ ସେମାନେ କ୍ରୋଧାନ୍ୱିତ ହୋଇଛନ୍ତି କ୍ରୋଧାନ୍ୱିତ ହୋଇକି ଆକ୍ରମଣ କରିଛନ୍ତି ତା ଗାଡ଼ି ତାଲା ନେଇଯାଇଛନ୍ତି ଏବଂ ଏ ଘଟଣା ଘଟିଛି ଏଥିରେ ସ୍ପଷ୍ଟ କିନ୍ତୁ ମୋର କହିବା କଥା ହେଉଛି ଏବଂ ଯେହେତୁ ପୋଲିସ ସେଇଟା କରିଦେଲେ ଏବଂ ଏଇଟା ଗୋଟେ ରାଜନୀତି ହେଲା ବିଜେଡ଼ି ତାକୁ ଗଣ୍ଡୋଳିଆ କରିବା ପାଇଁ ତାଙ୍କ ନିଜ ତରଫରୁ ବସେଇକି ସେ ସ୍ଲୋଗାନ କରୁଛି ସିଏ ଆମ ଲୋକ ଆରେ ସେ ଲୋକ ତ ନିଜେ କହୁଛି ଯେ ସିଏ ଯେହେତୁ ବିଜେପି ଆଡ଼େ ଗଲା ବିଜେପି ପାଇଁ କାମ କରୁଛି ତାପରେ ସେଥିପାଇଁ ଆକ୍ରମଣ ହେଇଛି କଥା ହେଉଛି ଏଭଳି କାର୍ଯ୍ୟକୁ ମୁଁ କହୁଛି ଥାନା ଅଧିକାରୀ ଠିକ୍ ଭାବରେ ଆର୍ ତଦନ୍ତ କରି ତାର ବୟାନ ଆଧାରରେ ଯେଉଁମାନେ ମାଡ଼ ପଡ଼ିଛନ୍ତି ତାଙ୍କୁ ଗିରଫ କରିବା କଥା କାହିଁକି କରିନାହାନ୍ତି ବହୁତ ବହୁତ ଧନ୍ୟବାଦ ଯେ ଦିନ 12ଟା ବେଳେ ଘଟଣା ଘଟିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ଆକ୍ରମଣକାରୀ ତାଙ୍କୁ ଗିରଫ କରାଯାଇପାରିନାହିଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି କିନ୍ତୁ ତା ପୂର୍ବରୁ ଯେଉଁ ହିଂସା ଆରମ୍ଭ ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଚିତ୍ର ଦେଖିବେ ଆଜି ପିପିଲି ଥାନା ପାଖରେ ବିଜେପିର ଧାରଣା ଏବଂ ବିଜେଡ଼ିର ଧାରଣା ବିଜେଡ଼ି ଗୋଟିଏ ମିଛକୁ ଲୁଚାଇବା ପାଇଁ ଯେଉଁ ହଜାର ମିଛ କହିଲା ପୁରା ଲାଇଭ୍ରେ ଆପଣ ଶୁଣିଲେ ଯେଉଁ ଲୋକ ଉପରେ ଆକ୍ରମଣ ହୋଇଛି ତାର ଗାଁ ନାଁ କହିପାରୁନାହାନ୍ତି ତାଙ୍କର ଯିଏ ଥାନାରେ ଉପସ୍ଥିତ ଥିଲେ ସେଇ ମଧ୍ୟ ଲୋକଙ୍କୁ ନେଇଯାଇଥିଲେ ଶ୍ରୀ ମଙ୍ଗରାଜ ବାବୁ ସେ ତାର ନାଁ କହିପାରୁନାହାନ୍ତି ସମ୍ ଦାସ ବୋଲି କହିଲେ ଲାଷ୍ଟକୁ ବୁଝିକିରି କିନ୍ତୁ ତାର ଘର କେଉଁଠି ଠିକ୍ ଭାବରେ କହିପାରିଲେ ନାହିଁ ପ୍ରଥମେ କହୁଥିଲେ ସେଇ ରାମଗିରିର ରାଇଗିରିପୁରର ଯେଉଁ ଲୋକ ସେଇ ଲୋକ ଉପରେ ଆକ୍ରମଣ ହୋଇଛି ସିଏ ବିଜେଡ଼ି ସମର୍ଥକ ତ ମୋଟାମୋଟି ଭାବରେ ଗୋଟିଏ ମିଛକୁ କହିବା ପାଇଁ କେତେ ମିଛ କହିବାକୁ ପଡ଼େ ଏଥିରୁ ଆପଣ ସ୍ପଷ୍ଟ ଅନୁଭବ କରିପାରୁଥିବେ ଯେ ମହିଳାଙ୍କୁ ଆୟୁଧ କରି ବା ମହିଳାଙ୍କୁ ମୋହରା କରି ହିଂସାକୁ ଯେଉଁ ଉସ୍କା ଯାଉଛି ତା ପଛରେ କିଏ ଅଛି ସମୟ ସରିଛି ପ୍ରଶ୍ନକାଳକୁ ଏଇଠି ରଖିବା ନମସ୍କାର